ନମସ୍କାର ସାଙ୍ଗମାନେ, ଆଜି ଥିଲା ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ସେଥିଲାଗି ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ମନ୍ଦିର ପଳେଇଥିଲୁ। ମଙ୍ଗଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ମାଙ୍କ ପାଖରୁ ଦର୍ଶନ ସାରିକି ପୁଣି ଥରେ ଆଉ ଗୋଟେ ମା ପାଖକୁ ଯାଇଥିଲୁ ଦର୍ଶନ କରିବାକୁ। ତାପରେ ଘରକୁ ଫେରି ଯାଇଥିଲୁ। ସକାଳୁ ଆମେ 6ଟା ଭିତରେ ମନ୍ଦିର ଯାଇଥିଲୁ। ସେଥିଲାଗି ମ୍ୟାଡ଼ାମଙ୍କର ନିଦ ଭାଙ୍ଗିନଥିଲା। ମ୍ୟାଡ଼ାମକୁ ନେଇନଥିଲୁ, ଆମେ ପଳେଇଥିଲୁ। ଆସିଲା ବେଳେ କାନ୍ଦ ପକେଇଦେଲାଣି, "ମାମା, ମୋତେ ନେଇନ, ତମେ ଏକା ଏକା ପଳେଇଛ।" ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର, ସେଥିଲାଗି ମଣ୍ଡା କରାହେଇଥିଲା, ଚାଉଳ କ୍ଷୀରି ବନା ହେଇଥିଲା, ପଣା ବନା ହେଇଥିଲା ମାଆଙ୍କ ପାଖରେ ଭୋଗ ଲାଗିବ ବୋଲି। ତ ଏଇଠି ମୁଁ ଆସିକି ଟିକେ ଚାହା ପିଇ ଦେଇଥିଲି। ତାପରେ ରାତିକା ରୁଟି ଥିଲା, ତା ସହିତ ଭଜା ଥିଲା, ଏଇଠି ମୁଁ ଖାଇ ଦେଇଥିଲି। ଖାଇସାରିକି ଅଭ୍ୟାସ ହେଇଗଲାଣି, ଆମ ଗାଈମାନଙ୍କୁ ନଦେଲେ ନା ମୋତେ ଜମାରେ ବି ଭଲ ଲାଗେନି। ସେଥିଲାଗି ସମସ୍ତଙ୍କୁ ମୁଁ ରୁଟି ଦେଇ ଦେଇଥିଲି ଖଣ୍ଡି ଖଣ୍ଡି। ଦେଖୁନ, ଆହୁରି ମାଗୁଛନ୍ତି, ଆଉ ଗୋଟେ ଅଛି ଯେ ଦେବି ୟାଙ୍କ ପାଇଁ। ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ସାନ ସାନ ଆଳୁ ଆଣିଥିଲି, ମୋତେ ଇଚ୍ଛା ହେଇଥିଲା, ସେଥିପାଇଁ ଆଳୁ ସିଝେଇକି ମୁଁ ମସଲା ଭଜା ବନେଇ ଦେଇଥିଲି। ତ କାଲିକା ଡାଲି ଥିଲା, ମୁଁ ଆଉ ଡାଲି ବନେଇ ନଥିଲି। ତ ଏଇଠି ଆମେ ଖାଇ ଦେଇଥିଲୁ। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଜମାରେ ବି ଭୁଲିବେନି ସବସ୍କ୍ରାଇବ୍।